ବର୍ଷ ପରେ ବର୍ଷ ବିତୁଛି, ହେଲେ ବଦଳୁନି ଭାଗ୍ୟ। ଆଜି ବି ସେହି ଆବଡ଼ା ଖାବଡ଼ା ରାସ୍ତା, ବିଜୁଳି ନାହିଁ, ପାଣି କଷ୍ଟ, ଶିକ୍ଷା ସ୍ୱାସ୍ଥ୍ୟ ସବୁ ପାଲଟିଛି ସ୍ୱପ୍ନ। ସତେ ଯେମିତି ସାଇକେଲ ବରଗଛ ଗ୍ରାମବାସୀ ଜୀବନ ଅଭିଶପ୍ତ। ବଣ ପାହାଡ଼ କେରା ସାହାଯଖୋଲ ଜଙ୍ଗଲ ମଧ୍ୟରେ କଷ୍ଟରେ ଜୀବନ କାଟୁଛନ୍ତି 20ରୁ ଉର୍ଦ୍ଧ ଆଦିବାସୀ ପରିବାର। 30 ବର୍ଷ ହେଲା ଉନ୍ନତି ଏମାନଙ୍କ ପାଖ ମାଡ଼ୁନି। ଗାଁକୁ ରାସ୍ତା ନଥିବା ବେଳେ ଦୟନୀୟ ରାସ୍ତାରେ ଯାତାୟତ କରୁଛନ୍ତି ଗ୍ରାମବାସୀ। ଆମର ପିଲା ଛୁଆ ପୁରା ଏ 2-3 ପିଲା ଟୋକି ହେଲାଇ ନାଇଁ ଆଜ୍ଞା, ଜ୍ୱର ପାନି ଏକା ପିଉଛେ ଆଜ୍ଞା, 35 ବର୍ଷ ହେଲାନି ଆଜ୍ଞା। କହିବାଇଛେ ଆଜ୍ଞା, ଆମକେ ଭୋଟ୍ ଦେଲେ ଆମେ ରାସ୍ତା ଦେବୁ, ବୋରିଂ ଦେବୁ ବୋଲି ଏମିତି କହିବାଇଛେ ଆଜ୍ଞା। ଭୋଟ୍ ଦେଇ ସରିଲେ ସେମାନେ ବିଲକୁଲ ନେଇ ଆସିବାର ନା ଆଜ୍ଞା, ସେ ବୋରିଂ ଦେବୁ ବୁଲବାଇଛେ ଆଜ୍ଞା, ଆରେ ରାସ୍ତା ଦେବୁ ବୁଲବାଇଛେ ଆଜ୍ଞା, ଆରେ ସେ ବିଜେଡ଼ି ବି ଦେବୁ ବୁଲବାଇଛେ ଆଜ୍ଞା। ସେ ଭୋଟ୍ ସରିଗଲେ ଆଜ୍ଞା ଫେର ଫସାର ବାଟ ନାଇଁ ସେ, ଆରେ ସେ ଚାଉଲ ଆଣବାକେ ଯିବୁଛେ ଆଜ୍ଞା, ବର୍ଷା ହେଇଗଲେ ତ ଆଜ୍ଞା ନଦୀ ଚେକୁଛେ, ନଦୀ ଚେକିଲେ ଆଜ୍ଞା ନାଇଁ ଯାଇପାରବାର, କିଛି ନାଇଁ ଦେଖବାର ନା ଆଜ୍ଞା। ସବୁ ଆମର ତ ଏଠି ବୋରିଂ ବି ଅସୁବିଧା ଅଛି, ରାସ୍ତା ବି ଅସୁବିଧା ଅଛି, ଆମର ଯିବାର ଆସବାର, ଆମର ଇଏ ଚାଉଲ କାର୍ଡ଼ ବି ଯାହା ଆଶା କରି ଆମେ ଆସୁଛୁ ଚାଲି ଚାଲି, ହେଲେ ଆମର ଇଏ କିଛି ବି ଆମର ଇଏ ବର୍ଷା ପାଣି ମାରିଲେ ବି ଯାଇପାରୁନୁ ଆମେ, ହେଲେ ବି ଆମର ଇଏ ବୋରିଂ ନାହିଁ କି କିଛି ନାହିଁ ନେଇ ଦେଖବାର, ଆମର ଇଏ ପାଣି ଆମର ଇଏ ଘୋଳା ପାଣି ପିଉଛୁ ଆଜ୍ଞା। ଏ ଦୃଶ୍ୟ ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କୁ ଧରି କିଭଳି ମହିଳାମାନେ ଜଙ୍ଗଲ ମଧ୍ୟରେ ନାଳରୁ ପାଣି ସଂଗ୍ରହ କରୁଛନ୍ତି। ସ୍ୱଚ୍ଛ ଜଳ ସାତ ସପନ ହୋଇଥିବା ବେଳେ ଦୂଷିତ ଜଳ ସାହା ପାଲଟିଛି। ସେହିପରି ମୁଣ୍ଡକୁ ଛାତ ନଥିବା ବେଳେ ଦୟନୀୟ ଅବସ୍ଥାରେ ଏହି ଘରେ ପଡ଼ି ରହିଛନ୍ତି ପରିବାର। ଏପରିକି ଶିକ୍ଷା ସ୍ୱାସ୍ଥ୍ୟ ସବୁ ଅପହଞ୍ଚ ଥିବା ବେଳେ ଗୁଣ୍ଡାଏ ଭଲ ଖାଦ୍ୟ ପାଉନାହାନ୍ତି ଏହି ଶିଶୁମାନେ। କେମିତି କରିବାର ଆଣିଯିବୁ, ଚାଲି ଚାଲି ଯାଉଛୁ, ମରି ଯାଉଛୁ, ବୁକର ପାଇଁ ଶୋଷ ବୁକ ହେଇଯାଉଛନ୍ତି, ଆରେ ମରି ଯାଇଛନ୍ତି, କରାକେ ବି ଆମ ପାଣି ଯାଉଛୁ 20 କିଲୋମିଟର ହେଇଛି ଆଜ୍ଞା। ଆମର ପରିଶ୍ରମ ନ କଲେ ହେବ ନାହିଁ ଆଜ୍ଞା, ଏମିତି ଚାଲୁଛୁ ଆସୁଛୁ, ଆଉ ବର୍ଷା ମାରିଲା ମାନେ ଇଏ ନଦୀ ଝରଣା ଏଇଟା ଯାକ ଆମକୁ ଚେକୁଛି ଆଜ୍ଞା, ତାହେଲେ ଆମେ ଯାଇପାରୁନୁ। ଆଉ ଭିଡ଼ିଓକେ ମଧ୍ୟ କହିଛୁ, ଆପ୍ଲିକେସନ୍ ମଧ୍ୟ ଇଏ ବ୍ଲକ୍ରେ ଯାଇକରି ଦେଇଛୁ ଆଜ୍ଞା, ହେଇପାରିବ ନାହିଁ ବୋଲିକିନା କହିଲାରୁ ତେଣୁକରି ଆମେ ଏମିତି ପଡ଼ି ରହିଅଛୁ ଆଜ୍ଞା। ସେପଟେ ବିଧାୟକ ମୌସୁମୀ ପାକକୁ ସମସ୍ୟା ସମ୍ପର୍କରେ ଜଣାଇବାରୁ ଏହାକୁ ଅତି ହାଲୁକା ଭାବେ ନେଇଥିଲେ ବିଧାୟକ। ସାଇକେଲ ବରଗଛ ପଡ଼ାର ସାଧାରଣ ସେ ଫରେଷ୍ଟ ଲାଇନ୍ରେ ଥିବା କଥା ମୁଁ ଜାଣିଛି, ଏବଂ ତାଙ୍କୁ ସୁବିଧା ଯୋଗାଇବା ପାଇଁ ଆମେ ବିଡ଼ି ସହିତ ଆଲୋଚନା କରିଛୁ, ଆଉ ଯାହା ଯାହା ସୁବିଧା ଯୋଗାଇ ଦିଆଯିବା କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଗାଇ ଦିଆଯିବ। କେବେ ଖୋଲିବ ରାଜ୍ୟ ସରକାରଙ୍କ ଆଖି? ସାଇକେଲ ବରଗଛବାସୀଙ୍କ ଦୁଃଖ ଆଉ କେତେ ଦିନ? ନା ପାହାଡ଼ ଜଙ୍ଗଲ ମଧ୍ୟରେ ଏମିତି ହଜିଯିବ ବିକାଶ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।